ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଥିଲି ଆଜି ଟିକେ ବିଲ ଆଡ଼େ। ଆଉ ବିଲ ଆଡ଼େ ଆସିଥିଲା ବେଳେ ଗୋଟେ କଥା ବହୁତ ବଢ଼ିଆ ମନେ ପଡ଼ିଲା। ମନେ ରଖିବ ସମସ୍ତେ, ସମସ୍ତଙ୍କ ପରିବାର, ସମସ୍ତଙ୍କର ଜୀବନରେ ଏଇଟା ଘଟିପାରେ। ତେଣୁ ଆଗୁଆ ଟିକେ ସତର୍କ ରୁହ। ପରିବାରରେ କେବେ ବି କଳି ଲାଗନି, ସତ କହୁଛି। ବାହାର ଲୋକ ଫାଇଦା ଉଠେଇ ଦେବେ, ହେଲେ ତୁମେ କେବେ ଫାଇଦା ତାର ଉଠେଇ ପାରିବନି। ଆଜି ଶରୀର ଭଲ ଅଛି, କାଲି ଖରାପ ହେଇଯିବ। ଆଜି କିଏ ତୁମ ପାଖରେ ଅଛି, କାଲିକି ସେ ଦୂରେଇ ଯିବ। ତେଣୁ ଯିଏ ପାଖରେ ଅଛି, ତାକୁ ପାଖରେ ହିଁ ରଖ। ଅନ୍ୟ କଥାରେ ପଡ଼ି ତା ସହିତ କଳି ଲାଗିକି ଟାଇମ୍ଟା ବର୍ବାଦ କରନି, ଆଉ ସମ୍ପର୍କ ବି ମଧ୍ୟ ଖରାପ ରଖନି। ଆଉ ଯେଉଁଦିନ ସମ୍ପର୍କ ଖରାପ ହେଇଯିବ ନା, ସେଦିନ ତୁମକୁ ରାତି ଦିନ ନିଦ ହେବନି, ସତ କହୁଛି। ବାହାରେ ଅଭିନୟ କରିପାରିବ, କିନ୍ତୁ ଭିତରେ ଭିତରେ ଯେ ଅସନ୍ତୋଷ ହେବ ନା, ସେଇଟା ତୁମେ ହିଁ ଜାଣିପାରିବ। ଦେଶ ବଦଲେ କ'ଣ ହେବ? ତାଙ୍କର ଦେଶ ତ ଦେଶ ଦେଶ ହେବ। ଆଉ ଘରେ ଯଦି ଥରେ କଳି ଲାଗିଛି, ଆଜି ଭାଇ ଭାଇ ସହିତ କଥା ପଟୁବନି, ସେଇଟା କାହା ଯୋଗୁଁ? ବାହାରିଆ ଲୋକ ଯୋଗୁଁ। ସେ କହିବ ଏଇଟା କର, ସେଇଟା କର। ତୁମ ଭାଇ ଯେଉଁଟା ଜାଣିଥିବ, ସେଇଟା ମନା କରିଦେବ ତୁମେ। ସେଇଟା ଭଲ କି? ତୁମ ଭାଇ ବି କିଛି କହୁଛି ମାନେ ସେଇଟା ଅଛି। ତେଣୁ ଭାଇ ଯାହା କହୁଛି, ସେଇଟା କର। ଭାଇ ତା ମାନେ କି ଭୁଲ କହିବ, ସେଟା ବି ତୁମେ ବିଚାର କରିବା ଦରକାର। ଦୁଇ ଭାଇଙ୍କ ମନ ଏକାନ୍ତର ହେଲେ ଯାଇକି ଦିନଟା ଭଲ ହେବ। ଆଉ ଗୋଟେ କଥା କହୁଛି, କେବେ ବି କାହା ଉପରେ ବେଶୀ ଭରସା କରିବ ନାହିଁ, ନିଜ ପରିବାର ଛଡ଼ା, ବାପା ମା। ଆଉ ଗୋଟେ କଥା କହୁଛି, ନିଜ ୱାଇଫ୍ କଥାରେ ପଡ଼ିକି କେବେ ବି କଳି ଟିକେ ଲାଗିବନି, ଏତିକି ଜାଣିଥିବେ। ଝିଅମାନଙ୍କ ଗୁଣ ହିଁ ଟିକେ ଖରାପ ଆଜ୍ଞା, ସତ କହୁଛି। ସେମାନେ ଅନ୍ୟକୁ ଦୋଷ ଦେବାଟା ନିହାତି ସୁନିଶ୍ଚିତ। ଆପଣଙ୍କ ଘରେ ବି ଥିବେ, ଦେଖିଥିବେ କେଉଁ ଟାଇପ୍ର ହେଉଥିବେ। ଆମ ଘର କଥା ଛାଡ଼, ମୁଁ ଅଛି କଣ୍ଟ୍ରୋଲ କରିବା ପାଇଁ। ଲାଇଫ୍ ଅଛି ମାନେ ବିନ୍ଦାସରେ ଜିଅ। ଆଉ କ'ଣ କହିବି? ଜୀବନର ଛୋଟ ଛୋଟ ଖୁସିକୁ ସାଉଁଟିକି ରଖ। ଆଜି ଅଛି, କାଲିକି ନଥିବ। ଆଜି ସିନା ଦେହ ଭଲ ଅଛି, ଭାଇ ଭାଇକୁ ଗାଳି ଦେଇଦେବି। ଯେଦିନ ମୋତେ ଜ୍ୱର ହେବ, ଦେହ ଖରାପ ହେଇଯିବ, ଖଟରେ ପଡ଼ିଥିବି, ସେଦିନ ମୋତେ କିଏ ସାହାଯ୍ୟ କରିବ? ଯେ ଭାଇକୁ ଗାଳି ଦେଇଥିବି, ସେ ତ ମୋ ପାଖକୁ ଆଇବନି ନା। କିଏ ଆଇବ ସେତେବେଳେ? ସେତେବେଳେ କେହି ଥିବନି। ଆଉ ପଇସା, ପଇସା ବି ସଞ୍ଚୟ କରି ରଖ। ଖର୍ଚ୍ଚ କରନି, ଅଯଥା ଖର୍ଚ୍ଚ କରନି। ଅଯଥା ଖର୍ଚ୍ଚ କରିଛ ଯଦି, ଫସିଗଲ। ଟଙ୍କେ ଟଙ୍କେ ପଇସାକୁ ଚିହ୍ନ। ଆଉ ଏଠି ସେ ରାଜନୀତି ପୂରେଇକି ପରିବାର ବି ବର୍ବାଦ ହେଇଯିବ, ଆଉ ଦେଶ ବି ବର୍ବାଦ ହେଇଯିବ ଦିନେ। ଆପଣଙ୍କ ଗାଁ ଗୁଡ଼ାରେ ଦେଖୁଥିବେ ନା, ପ୍ରତ୍ୟେକ ଗାଁରେ କଳି। ଯଦି ବିଶ୍ୱାସ ହେଉନି, ଏମିତି ଗୋଟେ ଗାଁ ଯାଅ ଯେ ଗାଁରେ କଳି ନାହିଁ, ମୋତେ କହିବ। ନିହାତି କଳି ଥିବ ଆଜ୍ଞା। 100%ରୁ 1% ଥାଇପାରେ ଭଲ ଗାଁ, ଯେଠି କଳି ପଡ଼ି ଏତେ ହେଉନଥିବ। ଆଉ ଯଦି ଅଛି, ନିହାତି କଳି ହେଉଥିବ ଆଜ୍ଞା। କି ପାଇଁ କଳି ହେଉଥିବ? ସେଇ ବିବାଦ, ପରିବାର ବିବାଦ ଥିବ, ଘର ଘର ମଧ୍ୟରେ କଳି ଥିବ ତାଙ୍କ। ଆଉ ଆଜି ପାଇଁ ଏତିକି। ମୁଁ ଯାହା ଭାବିଥିଲି ମନରୁ କହିଦେଲି। ବିଲଆଡ଼େ ଆସିଥିଲି ମାଙ୍କଡ଼ ଖେଦିବା ପାଇଁ। ଆଉ ଯଦି ମୋ ଉପଦେଶଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।